ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ କର୍କରା ପଞ୍ଚାୟତ ଶ୍ରୀଧରପୁର ଗାଁରୁ ପ୍ରାୟ ଏକ କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ସହ କାର୍କୁ ଜବତ କରିଛି ଭଦ୍ରକ ଅବକାରୀ ବିଭାଗ। ସୂଚନା ଅନୁଯାୟୀ ଏକ କାର୍ରେ ବିପୁଳ ମାତ୍ରାରେ ଗଞ୍ଜେଇ ଚରାଚାଲାଣ ହେଉଥିବା ଭଦ୍ରକ ଅବକାରୀ ବିଭାଗ ଖବର ପାଇ ଏହା ଉପରେ କଡ଼ା ନଜର ରଖିଥିଲା, ଫଳରେ ଗଞ୍ଜେଇ କାର୍ରେ ଭର୍ତ୍ତି ହୋଇ କର୍କରା ପଞ୍ଚାୟତ ଅଧୀନ ଶ୍ରୀଧରପୁରକୁ ଯାଉଥିବା ବେଳେ ଅବକାରୀ ବିଭାଗ ତାକୁ ଧରିଥିଲା। ପରେ ଗାଡ଼ିଟିକୁ ଯାଞ୍ଚ କରି ଏକ କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ଜବତ କରିଛି। ଆଉ ଏଥିରେ ସମ୍ପୃକ୍ତ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଅବକାରୀ ବିଭାଗ। ତେବେ କନ୍ଧମାଳରୁ ଗଞ୍ଜେଇ ଆସିଥିବା ବେଳେ ଏହା କଲିକତାକୁ ଚାଲାଣ ହେଉଥିବାର ସନ୍ଦେହ କରାଯାଇଛି। ଏଇ ଜିନିଷଟା ହେଇସାରୁ ଆପଣ ଲାଷ୍ଟ ଇଏ କରିବେ, ବୁଝିଲେ। ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ।